ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତ ମହିଷାମୁଣ୍ଡା ଗ୍ରାମର ସିଦ୍ଧେଶ୍ୱର ଜେନାଙ୍କୁ ଗତ ଶନିବାର ରାତିରେ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ସ୍ଥାନୀୟ ଜଳେଶ୍ୱରସ୍ଥିତ ଜିକେ ଭଟ୍ଟର ଡାକ୍ତରଖାନାକୁ ନେଇଥିଲେ, ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ପରିବାର ଲୋକେ ତାହା ବିଶ୍ୱାସ ନକରି ସିଦ୍ଧେଶ୍ୱରକୁ ବଞ୍ଚାଇ ରଖିବା ପାଇଁ ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଞ୍ଚଳର ଜଣେ ଗୁଣିଆକୁ ଫୋନ୍ କରିଥିଲେ। ଗୁଣିଆଙ୍କ କହିବା ମୁତାବକ ଡାକ୍ତରଖାନା ପରିସରରେ ସିଦ୍ଧେଶ୍ୱରଙ୍କ ମୁଣ୍ଡ ପାଖରେ ଜଣେ ସମ୍ପର୍କୀୟ ବସି ଏକ ନିମ୍ବଡାଳରେ ତାଙ୍କୁ ବିଞ୍ଚିଥିଲେ। ସେଥିରେ କିଛି ସୁଫଳ ନ ମିଳିବାରୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ସେହି ବିଳମ୍ବିତ ରାତିରେ ଗୁଣିଆ ପାଖକୁ ନେଇଯାଇଥିଲେ। ତେବେ ଗୁଣିଆ ଜଣଙ୍କ ସିଦ୍ଧେଶ୍ୱରଙ୍କୁ ଦେଖି ତାଙ୍କୁ ମୃତ ଘୋଷଣା କରିବା ପରେ ପୁଣି ସେମାନେ ଡାକ୍ତରଖାନାକୁ ଫେରାଇ ଆଣିଥିବା ଜଣାପଡ଼ିଛି। ଲାଇଟ୍ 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 ଅଛି।